ଆଜି ସକାଳୁ ହେଲା ମୋର କପେ ଚାରୁ। ତା ସହିତ ସକାଳୁ ସକାଳୁ ମୋ ବାବା ଆସି ମାମୁଁ ଘରେ ପହଞ୍ଚି ଯାଇଛନ୍ତି। ତାପରେ ଆମେ ବାହାରିଲୁ ଘରକୁ। ବାଟରେ ଦେଖିଲୁ ମା ବୃନ୍ଦାବତୀଙ୍କୁ ହୋଇଛି ସାଜସଜା, କାରଣ ମାମୁଁଙ୍କ ଗାଁରେ ଆଜି ଥିଲା ପୂଜା। ଫାଇନାଲି ବାବା ଆଉ ମୁଁ ବାହାରି ପଡ଼ିଲୁ ଏବେ ଘରକୁ। ଓ ସିଧା ଯାଇ ଘରେ ପହଞ୍ଚି ଦେଖିଲି ହେଉଛି ଏତେ ସବୁ ରନ୍ଧା। ଶୁଣିବାକୁ ପାଇଲି ଘରେ ହେଉଛି ଆଜି ଅନୁକୂଳ ଧର୍ମର ପୂଜା। ଏଠି ମୋ ଜେଜେମା ଲାଗି ପଡ଼ିଛନ୍ତି ଚେୟାର ସଜାଡ଼ିବାରେ। ଚେୟାର ସଜାଡ଼ି ସାରି କହିଲେ ଭଲକି ସାଜସଜା କର। ଆଉ ଏବେ ଜେଜେମାଙ୍କ କଥା ମାନି ଦିଦି ଆଉ ଅନ୍ୟମାନେ ମିଶି ଆରମ୍ଭ କରିଦେଲେ ସାଜସଜା। ଆଉ ଏବେ ଡେରି ନକରି ସେମାନେ ଆରମ୍ଭ କରିଦେଲେ ଅନୁକୂଳ ଧର୍ମର ପୂଜା। ଆଉ ଏବେ ସରିଗଲା ଅନୁକୂଳ ଧର୍ମର ପୂଜା, ଆରମ୍ଭ ହୋଇଗଲା ସମସ୍ତଙ୍କର ପେଟ ପୂଜା। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ରାଧେ ରାଧେ।